ଦେଢ ଗଜିଆ ଯାଉଛି ଯାଉ ହଁ ହଁ ନେଇକି ଯାଉଛି ପରା ସାଙ୍ଗେ ସାଙ୍ଗେ ହଁ ହଁ ମିଳିଗଲା ମିଳିଗଲା ହେଇ ସାଙ୍ଗେ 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 ଯାଉଛି ଲୋ ହଁ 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 ତାକୁ ସୂତା ରେଖା ପାଣିଦେଲା ବେ କାମ ବେଳେ ଏଟାକୁ ଉଠିଟାକୁ କାଟୁ ବାବୁ ମା ଗୋଟେ କିଛି ଆଣଟା କଟାକଟି କିଏ ବାନ୍ଧି ଦେଇ ସାରିଲାଣି ଦେଖୁଛ ନା ତୋର ସାରା ଯିଏ ଯିବାର ଥିଲା ତ ଚାଲିଗଲିଣି ଆଉ ଯାହା କୂଳକୁ ବିହାନ ଦର୍ଶକ ମାନେ ମୋର ରହିଗଲେ ଟିକେ ଉଦ୍ୟାନ ଲାଗୁ ଯେଉଁଗୁଡାକୁ ନାଇକି କେଆର ସିମେଣ୍ଟ ଯୋଉ ମାନେ ସେଆର ଆଉ କମେଣ୍ଟ ଟିକେ କର ପ୍ଲିଜ ନହେଲେ ମୁଁ କିଡ଼ନୀ ପଚିକି ଗଳି ପଡିବ ଝାଡ଼ାରେ ବାହାରିଯିବ ବାହାରିଲି ପ୍ଲିଜ।